जय हिंद। तो प्लस थ्री थर्ड सेमिस्टर रे जो छात्र छात्री मानकर इलेक्टिव रूपे तांकर अच्छी इलेक्टिव टू जेने की इलेक्टिव टू रे तांको जदि हिस्ट्री अच्छी तो सेमानक पई आजर क्लास टी मोस्ट इम्पोर्टेंट। तो स्पेशियली वर्तमान उत्कल यूनिवर्सिटी रो पिला मानक पई आजर क्लास टी बहुत सारा इम्पोर्टेंट क्लास कहीं तांकर वर्तमान परीक्षा चलची एवं जो भी छात्र छात्री मानकर उत्कल यूनिवर्सिटी रे ତାଙ୍କର ଜେନେରିକ୍ ଇଲେକ୍ଟିଭ୍ ଟୁ ତାଙ୍କର ଥାର୍ଡ଼ ସେମିଷ୍ଟାରରେ ହିଷ୍ଟ୍ରି ଅଛି ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି, ତ ପ୍ରଥମ ବିଷୟଟି ଆମର କ'ଣ ରହିଛି ଯେ ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର। ତ ବର୍ତ୍ତମାନ ଆମେ ଏହି ପ୍ରଶ୍ନରେ ଆଲୋଚନା କରିବା ଯେ ପଲାଶୀ ଯୁଦ୍ଧ କିପରି ଭାରତରେ ଇଂରେଜ ଶାସନର ମୂଳଦୁଆକୁ ସ୍ଥାପନ କରିଥିଲା। ତ ପଲାଶୀ ଯୁଦ୍ଧଟା ହେଲା ପରେ ତାଙ୍କର ଯେଉଁ ଇଂରେଜମାନଙ୍କର ଯେଉଁ ମୂଳଦୁଆଟା ଭାରତରେ ପୁରାପୁରି ମଜବୁତ ହୋଇଥିଲା, ତ ତାହା କେମିତି ହୋଇଥିଲା ତ ସେ ବିଷୟରେ ଆମେ ଏଜିର ଟପିକରେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ଟିକୁ ଆମେ କଭର୍ ଅପ୍ କରିସାରିଲା ପରେ ଆମେ ସର୍ଟ କ୍ୱେଶ୍ଚନ୍କୁ ମଧ୍ୟ କିଛି ଆ ଭିତରୁ ଜାଣିପାରିବା ଏବଂ ଦୁଇ ମାର୍କିଆ ପ୍ରଶ୍ନ ଯାହା ବି ସବୁ ପଡ଼ିବ ତାକୁ ମଧ୍ୟ ଆମେ କରିପାରିବା। ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଯଦି ହିଷ୍ଟ୍ରି ଅଛି ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ଯାହାଫଳରେ ସେମାନେ ସବୁକିଛି ଆମର କ୍ଲାସେସ୍କୁ ପାଇପାରିବେ। ଦେଖ ଯେ ଆମର ୟୁରୋପୀୟମାନଙ୍କର ଭାରତକୁ ଜଳପଥ ଆବିଷ୍କାର ଏକ ନୂଆ ଇତିହାସ ସୃଷ୍ଟି କରିଥିଲା। ଠିକ୍ ଅଛି, ତ ସେମାନେ ପ୍ରଥମେ ଜଳପଥ ଦେଇକି ଆସିଥିଲେ। ଠିକ୍ ଅଛି, ଦେଖ ତ ପ୍ରଥମେ ବାଣିଜ୍ୟ କରିବାକୁ ଆସିଥିବା ୟୁରୋପୀୟ ଧୀରେ ଧୀରେ ସାମ୍ରାଜ୍ୟ ବିସ୍ତାର ସହିତ ଭାରତରେ ଉପନିବେଶ ସ୍ଥାପନ କଲେ। ତ ସେମାନଙ୍କ ଲକ୍ଷ୍ୟ କ'ଣ ଥିଲା ଯେ ସେମାନେ ଆସିଥିଲେ ତାଙ୍କର ବେପାର କରିବା ପାଇଁ ବା ବାଣିଜ୍ୟ କରିବା ପାଇଁ, କିନ୍ତୁ ସେମାନେ ଭାରତର ସବୁ ଯେଉଁ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ବା ଆମର ଯେଉଁ ସାମ୍ରାଜ୍ୟକୁ ସେମାନେ ଲୋଭ କଲେ ଏବଂ ସେମାନେ ଏଠି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହିଁଲେ। ତ ଏହି ୟୁରୋପୀୟମାନଙ୍କ ମଧ୍ୟରେ ଥିଲେ ଇଂଲଣ୍ଡରୁ ଆସିଥିବା ଇଂରେଜମାନେ ଏହି ୟୁରୋପମାନଙ୍କ ମଧ୍ୟରେ ଥିଲେ ଇଂଲଣ୍ଡରୁ ଆସିଥିବା ଇଂରେଜମାନେ ଯେଉଁମାନଙ୍କର ନିଜର ଚତୁରତା ଏବଂ ବୁଦ୍ଧିର ପ୍ରୟୋଗ କରି ଭାରତରେ ନିଜର ସ୍ଥିତି ସୁଦୃଢ଼ କରି ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ। ତ ଯେଉଁ ୟୁରୋପୀୟମାନେ ଆସିଥିଲେ ତା ସହିତ ଇଂଲଣ୍ଡର ଅଧିବାସୀ କିଛି ଇଂରେଜମାନେ ମଧ୍ୟ ସେଥିରେ ଆସିଥିଲେ, ତ ଯାହାଫଳରେ କି ତାଙ୍କ ଯେଉଁ ଚାଲାକ ବୁଦ୍ଧି ଚତୁର ବୁଦ୍ଧି ଯୋଗୁଁ ସେମାନେ ଦୀର୍ଘ 200 ବର୍ଷ ଧରି ଆମ ଭାରତକୁ ଶାସନ କଲେ। ତ ଇଂରେଜମାନଙ୍କର ଭାରତକୁ ଶାସନ କରିବା ଅତର୍କିତ ନଥିଲା, ସେମାନେ ବାଣିଜ୍ୟ ନାମରେ ଭାରତର ସ୍ଥାନୀୟ ଶାସକମାନଙ୍କ ଉପରେ ପ୍ରଭାବ ବିସ୍ତାର କଲେ। ଯେ ଇଂରେଜମାନେ ଡାଇରେକ୍ଟ ଆସିକି ଯେଉଁ ଆମ ଉପରେ ଆଟାକ୍ କଲେ କି ଡାଇରେକ୍ଟ ଆସିକି ଆମକୁ ଶାସନ କଲେ ତାହା ନୁହେଁ, ତ ସେମାନେ ଧୀରେ ଧୀରେ ଆସିଲେ, ତାପରେ ତାଙ୍କ ଯେମିତି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଲେ, ତାପରେ ଧୀରେ ଧୀରେ ଏଠିକାର ଯେଉଁ ଶାସକମାନଙ୍କ ମନରେ ଏକତା ନଥିଲା, ତ ସେମାନେ ସବୁ କିଛି ଦେଖି ସେମାନେ ପ୍ରଭାବ ବିସ୍ତାର କଲେ। ସେମାନେ ଅନୁସନ୍ଧାନ କରିଥିଲେ ଯେ ଭାରତର ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଏବଂ ପରସ୍ପର ମଧ୍ୟରେ ସେମାନେ ସବୁବେଳେ କଳହରତ ଥିଲେ। ଠିକ୍ ଅଛି, ତ ସେମାନଙ୍କର କ'ଣ ଥିଲା ନା ସବୁବେଳେ କଳହରତ ଥିଲେ, ତାଙ୍କ ମଧ୍ୟରେ ଏକତା ନଥିଲା, ତ ତାହା ହିଁ ଥିଲା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଏହି ଘଟଣା ଇଂରେଜମାନଙ୍କର ସାମ୍ରାଜ୍ୟବାଦ ନୀତିର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥିଲା। କେଉଁ ଘଟଣା ନା ଆମ ଯେଉଁଟା କ'ଣ ରାଜାମାନଙ୍କ ମଧ୍ୟରେ ଯେଉଁ ଏକତା ନଥିଲା। ତ ୟୁରୋପୀୟମାନଙ୍କର ଆଗମନ ଭାରତବର୍ଷକୁ ଅନେକ ଦେଶର ବଣିକମାନେ ଆସିଥିଲେ, ଯଥା ପର୍ତ୍ତୁଗୀଜ, ଫ୍ରେଞ୍ଚ ଏବଂ ଇଂରେଜ ଆଉ ଓଲନ୍ଦାଜ, ତ ଏମିତି ଅନେକ ପ୍ରକାର ଆସିଥିଲେ। ମାତ୍ର ସମୟକ୍ରମେ ଫରାସୀ ଓ ଇଂରେଜମାନେ ଭାରତରେ ତିଷ୍ଠି ପାରିଲେ। ତ ଅନେକ ଆସିଥିଲେ, ଯେମିତି ପର୍ତ୍ତୁଗୀଜମାନେ ଆସିଥିଲେ, ଫ୍ରେଞ୍ଚ ଆସିଥିଲେ, କିନ୍ତୁ ଇଂରେଜ ଆଉ ଫରାସୀ ଏଇ ଦୁଇ ଜଣ କ'ଣ କରିଲେ ନା ଭାରତରେ ତିଷ୍ଠି ପାରିଲେ। ଏହି ଦୁଇ ଶକ୍ତିଙ୍କର ୟୁରୋପରେ ଠିକ୍ ଅଛି ଅହୀନକୂଳ ସମ୍ପର୍କ, ତେଣୁ ପୂର୍ବ ଶତ୍ରୁତା ଅନୁକୂଳ ସମ୍ପର୍କ, ତେଣୁ ପୂର୍ବ ଶତ୍ରୁତା ଫଳରେ ସେମାନେ ନିଜ ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ଉଭୟଙ୍କ ମଧ୍ୟରେ ହେଲା ଭାରତରେ ସଂଘର୍ଷ ଘଟିଲା। ଦେଖ ତେଣୁ ତାଙ୍କ ମଧ୍ୟରେ ଅହୀନକୂଳ ସମ୍ପର୍କ, କାହା ମଧ୍ୟରେ ଫରାସୀ ଆଉ ଇଂରେଜ, ତ ତାଙ୍କ ଭିତରେ ସେ ଯେଉଁ ଶକ୍ତିକୁ ସେମାନେ ଏଇ ଭାରତ ଉପରେ ତାଙ୍କ ସେଠି କ'ଣ କଲେ ସେଠି ୟୁଟିଲାଇଜ୍ କରିକି ସେମାନେ ଏଠି ସଂଘର୍ଷଟା ଆରମ୍ଭ କଲେ। ତ ଏହି ସଂଘର୍ଷରେ ଚତୁର ଇଂରେଜମାନେ ବିଜୟ ହେଲେ ଏବଂ ଫରାସୀମାନଙ୍କର ପରାଜୟ ଏକ ଅପ୍ରତିହତ ଶକ୍ତି ରୂପେ ଭାରତର ରଙ୍ଗମଞ୍ଚରେ ଆବିର୍ଭାବ ହେଲା। ତ ସେଇ ଯେଉଁ ଯୁଦ୍ଧ ଚାଲିଥିଲା ସେଠି ଇଂରେଜମାନେ ଜିତିଲେ। ତ ଇଂରେଜମାନେ 1757ରେ ପଲାଶୀ ଯୁଦ୍ଧ ଏବଂ 1764ରେ ବକ୍ସାର ଯୁଦ୍ଧ
ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଥିଲା। ଠିକ୍ ଅଛି, ତ ପଲାଶି ଯୁଦ୍ଧ କେବେ ହେଇଥିଲା? 1757। ଠିକ୍ ଅଛି, ତ କ୍ଲିଅର୍ ହେଇପାରିଲ? ତାପରେ ଦେଖ, ଯେଉଁ 1757ର ପଲାଶି ଯୁଦ୍ଧ ଭାରତ ଇତିହାସର ଏକ ଅନନ୍ୟ ଘଟଣା ରୂପେ ପରିଗଣିତ ହୋଇଛି। ହେଲା, ଦେଖ, ତ ଏହି ଯୁଦ୍ଧ ଭାରତରୁ ମଧ୍ୟଯୁଗର ଅବସାନ ଘଟାଇ ଆଧୁନିକ ଯୁଗର ସୂତ୍ରପାତ କରାଇଥିଲା। କେଉଁ ଯୁଦ୍ଧଟା? ଆମର ପଲାଶି ଯୁଦ୍ଧ। ପ୍ରଥମ ଥର ପାଇଁ ଭାରତ ଭୂମିରେ ଭାରତୀୟଙ୍କୁ ପରାଜିତ କରିବାକୁ ସକ୍ଷମ ହୋଇଥିଲେ ଇଂରେଜମାନେ ପଲାଶି ଯୁଦ୍ଧ କ୍ଷେତ୍ରରେ। ବଙ୍ଗର ନବାବ ସୌରାଜ ଉଦୌଲାଙ୍କ ପରାଜୟ ସହିତ ଭାରତରେ ସ୍ଥାପିତ ହୋଇଥିଲା ଇଂରେଜ ଶାସନର ଭିତ୍ତି। ତ ଆମ ଯେଉଁ ସିରାଜ ଉଦୌଲା, ତ ସିଏ ଏଠି ପଲାଶ ଯୁଦ୍ଧରେ ଇଂରେଜମାନଙ୍କ ଠାରୁ ହାରିଲେ। ତ ସେ ହାରିବା ଫଳରେ କ'ଣ ହେଲା ନା, ଆମର ଇଂରେଜ ଶାସନ ଏଠି ପ୍ରତିଷ୍ଠିତ ହେଲା, ବା ସିଏ ଏଠି କ'ଣ କଲା, ସିଏ ତିଷ୍ଠି ପାରିଲା। ବଙ୍ଗର ନବାବ ଆଲବିର ବର୍ଦ୍ଧି ଖାଁ ଇଂରେଜଙ୍କ ଉପରେ ସତର୍କ ଦୃଷ୍ଟି ରଖିଲେ। ସେ ଇଂରେଜମାନଙ୍କର କୌଣସି କୌଶଳକୁ କାର୍ଯ୍ୟକାରୀ କରାଇ ଦେଇନଥିଲେ। ଇଂରେଜମାନେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସେ ଅନୁମତି ଦେଇନଥିଲେ। ଠିକ୍ ଅଛି, ସେ ଅନୁମତି ଦେଇନଥିଲେ। ଫଳରେ କ'ଣ ହେଲା ଦେଖୁନ, ଫଳରେ ଇଂରେଜମାନେ ନିଜର ଆଶା ବା ଆକାଂକ୍ଷା ପୂରଣ କରିପାରୁନଥିଲେ। ତ ଏହା ହେଉଛି କାହା ପାଇଁ ନା, ଆଲି ବର୍ଦ୍ଧି ଖାଁ। ଆଲି ବର୍ଦ୍ଧିନ ଖାଁ ଅନୁମତି ଦେଲେ ନାହିଁ। ତ ଆଲି ବର୍ଦ୍ଧିନ ଖାଁ ମୃତ୍ୟୁ ପୂର୍ବରୁ ତାଙ୍କ ପୁତ୍ର ହେଉଛି କିଏ, ଆମେ ଯେଉଁ ପଢ଼ିକି ଆସିଥିଲେ, ଯେଉଁ ଲାଗିଥିଲେ ଆମ କିଏ ନା, ସିରାଜ ଉଦୌଲା, ସିଏ ହେଉଛନ୍ତି ଯେଉଁ ଆମେ ପଲାଶ ବିଦ୍ରୋହ କରିଥିଲେ। ତ ତାଙ୍କର ଇଂରେଜମାନଙ୍କ ଉପରେ ନଜର ରଖିବା ପାଇଁ ଉପଦେଶ ଦେଇଥିଲେ। ତ ସିଏ ମରିବା ପୂର୍ବରୁ ତାଙ୍କର ପୁତ୍ର ସିରାଜ ଉଦୌଲାଙ୍କୁ କହିଲେ ଯେ ତୁ ଇଂରେଜମାନଙ୍କ ଉପରେ ନଜର ରଖିବୁ। ଠିକ୍ ଅଛି, କାରଣ ଆଲବର୍ଦ୍ଧି ଖାଁ ଇଂରେଜମାନଙ୍କୁ ଠିକ୍ ଭାବେ ପରଖିଥିଲେ। ସିରାଜ ଉଦୌଲା ବଙ୍ଗର ପରିସ୍ଥିତି ଉପରେ ଉପରେ ସତର୍କ ଦୃଷ୍ଟି ରଖିଲେ, କିନ୍ତୁ ବଙ୍ଗ ମସନଜ ପାଇଁ ଶୌକତ ଜଙ୍ଗ ଓ ଘାସିତ ବେଗମ ଇଂରେଜମାନଙ୍କ ସହ ସମ୍ପର୍କ ସ୍ଥାପନ କଲେ, ଯାହା ଠିକ୍ ଅଛି, ତ ଆଙ୍କ ପାଖ ଲୋକମାନେ ଇଂରେଜମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଯାହାଫଳରେ ଇଏ ଆଙ୍କୁ କ'ଣ ହେଲା, ଆଙ୍କ ସବୁ ଆତ୍ମସାତ କରିଦେଲା, ଯାହାଫଳରେ ଇଂରେଜମାନେ ସଫଳ ହୋଇପାରିଲେ। ଠିକ୍ ଅଛି, ତାପରେ ଦେଖ, ତ ଇଂରେଜମାନେ ମୋଗଲ ସାମ୍ରାଜ୍ୟ ସମ୍ରାଟ ଫାରୁକ ସିରାଜଙ୍କ ଠାରୁ ବାଣିଜ୍ୟ ସୁବିଧା ପାଇଁ ଅନୁମତି ପତ୍ର ବା ଦସ୍ତାଜ ପଠାଇଲେ। ତ ସେମାନେ ପଠାଇଲେ, ତ ଏହି ଦସ୍ତକ ଦ୍ୱାରା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ବିନା ଶୁଳ୍କରେ ବାଣିଜ୍ୟ କରି ଆସୁଥିଲେ। ତ ଏହି ଦସ୍ତକ ପ୍ରଥା ଦ୍ୱାରା ସ୍ଥାନୀୟ ବ୍ୟବସାୟୀଙ୍କର କ୍ଷତି ସାଧନ ହେଉଥିଲା, ନୁହେଁ କି? ତାଙ୍କ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯେଉଁ ଲୋକାଲ ବିଜନେସ୍ ଯେଉଁମାନେ କରିଥିଲେ, ତାଙ୍କର କ୍ଷତି ହେଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ରହିଥିବା ଇଂରେଜମାନେ ଏହି ଦସ୍ତକ ନିଜ ବ୍ୟବସାୟରେ ଲଗାଇ ନବାବଙ୍କୁ କର ଫାଙ୍କୁଥିଲେ। ଠିକ୍ ଅଛି, ତେଣୁ ଏମିତି ତୁମେ ଦେଖିବ, ଲାଷ୍ଟକୁ ଦେଖି ଲେଖିବ। ତ ଏହିଭଳି ଭାବେ ସେମାନେ କ'ଣ ହେଲେ ନା, ଆମର ଇଂରେଜମାନେ ଆସିକି ମୂଳଦୁଆ ସ୍ଥାପନ କଲେ। ତ ଯେଉଁ ପଲାଶି ଯୁଦ୍ଧର କାରଣ, ତ କାରଣ ପଡ଼ିଲେ ବି ଏମିତି ଲେଖିବ, ତା'ପରେ ହେଉଛୁ ତା'ର କାରଣଟା ଅଲଗା ଭାବରେ ଯଦି ପାରିବ ପଲାଶି ଯୁଦ୍ଧର ଫଳାଫଳ ବି ଲେଖିବ, କାରଣ ଏଇ ପଲାଶି ଯୁଦ୍ଧକୁ ନେଇକି ବକ୍ସର ଯୁଦ୍ଧ, ପଲାଶି ଯୁଦ୍ଧ, ଏମିତି ଅନେକ ସାରା ପ୍ରଶ୍ନ ପଡ଼ିପାରେ। ଠିକ୍ ଅଛି, ତେଣୁ ଏମିତି ଆଗକୁ ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।